ହାଏ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ନୂଆ ଉପାୟରେ ଚଣା ମସଲାର ରେସିପି ବନେଇକି ଦେଖେଇବି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ଏଠି ଦେଖନ୍ତୁ, ଚଣାକୁ ମୁଁ ବତୁରେଇକି ରଖିଛି ଆଉ ଏଠି କିଛି ଆଳୁ କାଟିକି ନେଇଛି। ଏବେ ଆମେ ଚଣା ଓ ଆଳୁକୁ ପ୍ରେସର କୁକରରେ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ସବୁ ଚଣା ଓ ଆଳୁକୁ ପ୍ରେସର କୁକରରେ ଭର୍ତ୍ତି କରିଦେବା। ଏବେ ଏଥିରେ କିଛି ପାଣି ଦେବା ଓ ଲୁଣ ପକାଇବା। ଚାଲନ୍ତୁ ଦେଖିବା, ଚଣା ଓ ଆଳୁ ଭଲ ଭାବେ ସିଝିଛି କି ନାହିଁ। ଚଣା ଓ ଆଳୁ ଭଲ ଭାବେ ସିଝି ଯାଇଛି। ଚାଲନ୍ତୁ, ଏବେ ତରକାରୀ ରାନ୍ଧିବାର ପ୍ରୋସେସ୍ ଆରମ୍ଭ କରିବା। ଏଠି ମୁଁ ଅଦା, ରସୁଣ, ଜିରା, ଲଙ୍କାକୁ ବାଟିକି ନେଇଛି। ବିଲାତି ଓ ପିଆଜକୁ କାଟିକି ନେଇଛି। ଚାଲନ୍ତୁ, ଏବେ ଆମେ କଢ଼ା ବସେଇବା। କଢ଼ା ତାତିଲାଣି, ଏବେ ତେଲ ଦେବା। ତେଲ ଏଠି ଆମର ତାତିଗଲାଣି। ଏବେ ଏଥିରେ ଚିନି ଦେବା। ଚିନିର କଲର୍ ହେଇ ଆସିଲାଣି। ଏଥିରେ କିଛି ପିଆଜ ଦେବା। ଏଥିରେ କିଛି ରଖିଥିବା କଟା ବିଲାତି ଦେବା। ଏଠାରେ ବିଲାତି ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ଏଥିରେ କିଛି କଲର୍ ଲଙ୍କାଗୁଣ୍ଡ ପକାଇବା। ଏଥିରେ ରଖିଥିବା ଅଦା ରସୁଣ ବଟାକୁ ଦେବା। ଏବେ ଟିକେ ମସଲାକୁ ଭଲ ଭାବେ ମିଶାଇ ଦେବା। ମସଲା ଏଠି ଭଲ ଭାବେ ମିଶିଗଲାଣି। ଏଥିରେ ଅଳ୍ପ କିଛି ପାଣି ଦେବା। ଏବେ ପାଣିକୁ ଓ ମସଲାକୁ ଭଲ ଭାବେ ମିଶାଇ ଦେବା। ଏବେ ଏଥିରେ ଆମେ 2 ଚାମଚ ହଳଦୀ ଗୁଣ୍ଡ ପକାଇବା, 2 ଚାମଚ ଧନିଆ ଗୁଣ୍ଡ ପକାଇବା। ଏବେ ଭଲ କରି ମିଶାଇ ଦେବା। ଦେଖନ୍ତୁ, ମସଲା ଏଠି ଭଲ ଭାବେ କଷି ହୋଇଗଲାଣି। ଏବେ ଏଥିରେ ଆମେ ଚଣା ଓ ଆଳୁକୁ ଦେବା। ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଚଣା ଓ ଆଳୁ ଏବେ ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ କିଛି ପାଣି ଦେବା। ଦେଖନ୍ତୁ, ତରକାରୀ ଏଠି ଭଲ ଭାବେ ଫୁଟି ହୋଇଗଲାଣି। ଏବେ ଏଥିରେ 1 ଚାମଚ ଗରମ ମସଲା ପକାଇବା। ଏବେ ଏହାକୁ କଢ଼େଇରୁ ଗୋଟେ ପାତ୍ରକୁ ଖୋଲିଦେବା। ଦେଖନ୍ତୁ, ଏବେ ଦେଖାଇଲି ଏକ ନୂଆ ଉପାୟରେ ଚଣା ମସଲା ତରକାରୀ। ଘରେ ଏମିତି ଭାବରେ ଥରେ ପ୍ରସ୍ତୁତ କରି ଖାଆନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।